ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପରକୀୟା ପ୍ରୀତି କ'ଣ ପାଇଁ ହେଉଛି ଏବଂ କାହିଁକି ନିଜ ସ୍ୱାମୀ ସ୍ତ୍ରୀ ଥାଉ ଥାଉ ପରପୁରୁଷ ଓ ପରସ୍ତ୍ରୀ ପ୍ରତି ଏତେ ଆକୃଷ୍ଟିତ କ'ଣ ପାଇଁ ଏ ଯୁବ ସମାଜ। ପରକୀୟା ପ୍ରୀତି ଏବେକା ସମୟରେ ଭାଇରାଲ ଆଉ ସମ୍ବେଦନଶୀଳ ଟପିକ୍ ପାଲଟିଲାଣି। ସବୁଠି ୟାର ଚର୍ଚ୍ଚା। ସମ୍ପର୍କ ଗଢ଼ିବା ପାଇଁ ବର୍ଷ ବର୍ଷ ଲାଗିଯାଏ, କିନ୍ତୁ ଭାଙ୍ଗିବା ପାଇଁ ମାତ୍ର ଗୋଟେ ମୁହୂର୍ତ୍ତ ହିଁ ଯଥେଷ୍ଟ। ଆଜିକା ସମୟରେ ଆମେ ଭାବୁ ବାହାରର ସେଇ ରଙ୍ଗୀନ ଦୁନିଆରେ ବୋଧେ ବହୁତ ଖୁସି ଅଛି, ସେଥିପାଇଁ ଘରର ସେଇ ପୁରୁଣା ସମ୍ପର୍କ ବୋଝ ଭଳି ଲାଗେ। କାହାର ମିଠା ମିଠା କଥା ଆଉ କିଛି ସମୟର ସାନ୍ନିଧ୍ୟ ପାଇଁ ଆମେ ସେଇ ହାତକୁ ଛାଡ଼ି ଦେଉ, ଯିଏ ଦିନେ ସଂଘର୍ଷ ସମୟରେ ପାଖରେ ଥିଲା, ସାରା ଜୀବନ ପାଦ ସହିତ ପାଦ ମିଶି ଚାଲିବାର ଶପଥ ନେଇଥିଲା। କାହାର କ୍ଷଣିକ ମୋହରେ ପଡ଼ି ନିଜର ନିର୍ମଳ ସଂସାରକୁ ନିଆଁ ଲଗାନ୍ତୁ ନାହିଁ। ଡିଭୋର୍ସର ସେଇ ଗୋଟିଏ କାଗଜ କେବଳ ଦୁଇ ଜଣକୁ ଅଲଗା କରେନି, ବରଂ ଉଜାଡ଼ି ଦିଏ ଗୋଟେ ହସ ଖୁସିର ସଂସାରକୁ। ମନେ ରଖନ୍ତୁ, ପରକୀୟା ପ୍ରୀତି କେବେ ସୁଖ ଦିଏନି, ଦିଏ କେବଳ ଶେଷ ନ ହେବା ଭଳି ଅନୁତାପ। ଆଜିକାଲି କିଛି ଲୋକ ଏହାକୁ ଲାଇଫଷ୍ଟାଇଲ ବୋଲି ଭାବୁଛନ୍ତି। ବିବାହ ପରେ ଆଉ କାହା ପ୍ରତି ଆକର୍ଷିତ ହେବା ଜଣକ ପାଇଁ ସିନା ପ୍ରେମ ହୋଇପାରେ, କିନ୍ତୁ ଆଉ ଜଣକ ପାଇଁ ଏହା ଜୀବନ୍ତ ମୃତ୍ୟୁ। ନିଜର ସଂସାରକୁ ନିଜେ ଗଢ଼ନ୍ତୁ, କାହାର ପ୍ରରୋଚନାରେ ପଡ଼ି ତାକୁ ଛାରଖାର କରନ୍ତୁ ନାହିଁ। ଘରର ଅଭାବ, ଅସୁବିଧା, ଭବିଷ୍ୟତ ଚିନ୍ତା କେବଳ ଜୀବନ ସାଥୀ ସହିତ ଭାବି ହୁଏ, କିନ୍ତୁ ବାହାର ମଣିଷ ସହିତ ନୁହେଁ। ଏହା ଏକ ମରିଚିକା, ଯାହା ପଛରେ ଗୋଡ଼େଇଲେ ଶେଷରେ କେବଳ ଶୋଷ ହିଁ ମିଳେ। ବାହାର ମଣିଷ ପାଇଁ ନିଜ ଲୋକକୁ ହରିବା ହେଉଛି ଜୀବନର ସବୁଠୁ ବଡ଼ ମୂର୍ଖାମି। ପରକୀୟା ପ୍ରୀତିରେ ସାମ୍ନାବାଲା ସବୁବେଳେ ପରଫେକ୍ଟ ଲାଗିବ, କାରଣ ତା ସବୁ ଘରର ଅଳିଆ ସଫା ହୋଇନି କି କରଜ ବି ସୁଝା ଯାଇନି। ସେମାନେ କେବେ ବି ସଂସାର ଗଢ଼ନ୍ତି ନାହିଁ। ପରକୀୟା ପ୍ରୀତି ହେଉଛି ହୋଟେଲ ଷ୍ଟେ ଭଳି, କେବେ ଘର ଭଳି ହେଇପାରିବନି। ଯେମିତି ହୋଟେଲ ଗୋଟେ ଘର ହେଇପାରିବନି, ଠିକ୍ ସେମିତି ପରକୀୟା ପ୍ରୀତି କେବେ ପରିବାର ହେଇପାରିବନି। ଶେଷରେ ଏତିକି କହିବି, ଆଇନାର ଚମକ ଦେଖନ୍ତୁ ନାହିଁ, ବାସ୍ତବର ଶୂନ୍ୟତାକୁ ଦେଖନ୍ତୁ। ଏମିତି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।